ମୁଁ ଟ୍ରକ୍ ଚଲାଉଥିଲି ଗାଡ଼ି ନେଇକି ଯାଇଥିଲି ପଟାମୁଣ୍ଡି ରାଜନଗର ଯାଇଥିଲି ରାଜନଗରରୁ ଆସିଲା ପରେ ଧାନ ଗାଡ଼ି ନେଇକି ଆସୁଥିଲି କଟକ ଯିବା କଥା କଟକ ଆଉ ଗଲିନି ମୁଁ ଆସିଲା ପରେ ପଟାମୁଣ୍ଡି ପୋଳ ଛକ ପାଖରେ କିନା ଗାଡ଼ି ଆକ୍ସିଡେଣ୍ଟ ହେଲା ହାଇବା ବାଡ଼େଲା ରାତିରେ ତାକୁ ଆସିଲା ପରେ ମୋର ଆଉ ହୋର୍ସ ବି ନଥିଲା ମେଡ଼ିକାଲ ମୋତେ ଡାକି ନେଇଗଲେ ମେଡ଼ିକାଲରୁ ନେଇଗଲା ପରେ ମୋର ଗୋଡ଼ଟା କଟିଲା ହ୍ୟାଣ୍ଡିକ୍ୟାପ୍ ଲୋକ ମାନେ ଗୋଡ଼ଟା କଟିଲା ପରେ ମୁଁ ଏମିତି ଅସୁବିଧା ହେଲି ବହୁତ ଅସୁବିଧା ହେଲା ତା ପଛରେ ଗୋଡ଼ କଟିଲା ବହୁତ ପଇସା ବି ଖର୍ଚ୍ଚ ହେଲା ଇଏ 9-10 ବର୍ଷ ହେଇଗଲାଣି ଏ 9-10 ବର୍ଷରେ ମୁଁ ଘରେ ଆସିକି ଲୋକ ମାଗିଯାଚିକି ଆଣିକି ପଇସା ପତ୍ର ମୋ କତିରେ ବହୁତ କମ୍ ପଇସା ଥିଲା ଲୋକ ମାଗିଯାଚିକି ଆଣିକି ବି ଲୋକ ମୋତେ ବହୁତ ବି ଭଲ କଲେ ଭଲ କଲା ପରେ ମୁଁ ଆସିକି 2 ବର୍ଷ ଖଣ୍ଡେ ଘରେ ରହିଲି ରହିଲା ପରେ ସିଏ ଛୁଆଗୁଡ଼ା ଭାରି ହଇରାଣ ହେଲେ ତା ବଦଳରେ ମୋ ପୁଅକୁ ଛୋଟ ଛୋଟ ପିଲାଟା ତାକୁ ଗାଁରେ ନେଇକି ମୁଁ ମାଗିଯାଚିକି ଆଣିକି ଚାଉଳପତ୍ର ଭଲ ମନ୍ଦ ଆଣିକି ଛୁଆଙ୍କୁ ଖାଇବା ପିଇବାକୁ ମୁଁ ଦେଲି ତାପରେ ଯେତେବେଳେ ଦେଲି ସେ ଛୁଆ ଟିକିଏ ଡାଇରିଆ ଟିକିଏ ହେଲେ ତାପରେ ହେଲା ପରେ ମୁଁ ଏଇ ଚାଷବାସ ଭଲ ମନ୍ଦ ଆସିକି ତଳାଫଳା ଓପାଡ଼ ଏଇଠି ବସିଥିଲି ଆସିକି ଲୋକ ମୋତେ ଏଇ ରିକ୍ସା ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଥିଲା ମୁଁ ଆସିକି ଏଇଠି ବସିଲି ଲୋକ ସବୁ ତଳାଫଳା ଓପାଡ଼ୁଥିଲେ କହିଲେ କ୍ଷୀର ଏଇଠି ବସୁଛୁ ଆଉ ତଳାଫଳା ଓପାଡ଼ି ପାରିବୁ ମୁଁ କହିଲି କ'ଣ ଆଶାବାଡ଼ି ଧରିକି ମୁଁ ଆଉ ଯିବି ତଳାଫଳା ଓପାଡ଼ିବା ପାଇଁ ଆଉ ଦେଖିବା ଚେଷ୍ଟା କରିବା ଠାକୁରଙ୍କୁ ଡାକିକି ମୁଁ ସେଠୁ ତାଙ୍କ ତଳା ପଡ଼ିବାକୁ ଗଲି ତଳାଫଳା ଉପାଡ଼ିଲି ତା ପଛରେ ଜମି ବି ଚାଷ ପୁଳା କଲି ହାତରେ ଭାଗ ଚାଷ ଆଣିକି ଭାଗ ଚାଷରେ କ'ଣ ମୂଲ୍ୟ ଅଛି ଏ ଭାଗ ଚାଷ ଧୋଇ ପଳେଇ ଧୋଇ ହେରିକା ସବୁ ପଳେଇଯାଉଛି ତା ଦେହରେ ଛୋଟ ଛୋଟ ଛୁଆଗୁଡ଼ା କେମିତି କ'ଣ ଚଳେଇବି ତା ଦେହରେ ପୁଅ ହେରିକା ଛୋଟ ଛୋଟ ସିଏ ତାଙ୍କର କଲେଜରେ ଇଏ ପଢ଼ୁଥିଲେ ଛୋଟ ଛୋଟ ଛୁଆ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ମିଳନ୍ତା ସାହାଯ୍ୟ ରୋଜଗାର କିଛି ନାହିଁ ଏଇ ଧାନ ଚାଷ ଧାନ କେବେ ବିକ୍ରି ହେବ କ'ଣ ହେବ କେମିତି ଭାରି ହଇରାଣ କେମିତି ଚଳୁଛନ୍ତି କଷ୍ଟ ଏଇଭଳିଆ ଚଳୁଛି କ'ଣ ଏଇ ଛୋଟ ଛୋଟ ଛୁଆଗୁଡ଼ାଙ୍କୁ ଚଳିବା ଭାରି କଷ୍ଟ ଏଇ ମାଗିଯାଚିକି ଆଣିକି ଫେରବି ଛୁଆଙ୍କୁ ଦେଉଛି ଖାଇବା ପିଇବାକୁ ତା ପଛରେ ଯଦି ପାଠ ପଢ଼ୁଛନ୍ତି ଛୁଆ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ସାହାଯ୍ୟ ଯଦି ମିଳନ୍ତା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳନ୍ତା ଛୋଟ ଛୋଟ ଛୁଆଗୁଡ଼ା ଯଦି ପାଠ ପଢ଼ନ୍ତି ତା ପଛରେ ପୁଅକୁ ବଡ଼ ପୁଅକୁ ଯଦି କେଉଁଠି ରଖିଦିଅନ୍ତେ ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ ବି ଟିକିଏ ଭଲରେ ଇଏ ହୁଅନ୍ତି ଆଜ୍ଞା ଏଇଭଳିଆ ବୁଲାବୁଲି କରି ଧାନ ଚାଷ ସରିଗଲା ଚାଷ କିଛି ନାହିଁ ବିଲବାଡ଼ିରେ ବି ଫସଲ କିଛି ନାହିଁ ଏ ବର୍ଷା ବର୍ଷ ହେଉଛି ବିରି ଫିରି ସବୁ ଧୋଇଗଲାଣି କିଛି ନାହିଁ ଏ ଧାନ ଗଣ୍ଡା ଯଦି ବର୍ଷା ବନ୍ୟା ହେବ ତା'ର ଧୋଇ ଚାଲିଯିବ କେବେ ହେବ କି ନ ହେବ ଯାହାର ଭାଗ ଚାଷ କରୁଛି ସିଏ ତା'ର ଅଧେ ନେଇ ଚାଲିଯିବ କ'ଣ ତା ଦେହରେ ଫସଲ ମୁଁ ପାଉଛି ଯେତିକି ଫସଲ ହେଉଛି ସେ ଏଇ ଛୁଆ ଖରେ ଖଣ୍ଡା ଖାଉଛନ୍ତି ଚାଷ କରୁଛି ବାଧ୍ୟରେ ଆଜ୍ଞା ମାନେ ପେଟ ପୋଡ଼ିଯାଉଛି ଆଉ କ'ଣ କରିବେ ପେଟ ପୋଡ଼ିଗଲା ମୁଁ ସେଇଥିରେ ମୁଁ ଯାଇକି ଚାଷବାସ କରୁଛି ବଛାବଛି ଯେଉଁ ପୋଡ଼ାଇ କରିଛି ସେ ପୋଡ଼ାରେ ଯାଇକି ବଛାବଛି କେତେ ବିଲ କରୁଛନ୍ତି ଜମି 15-20 ଗୁଣ୍ଠୁ ମାଣେ ଭିତରେ ଆଉ